दाढ़ी बदल पड़ा करे कोई ना तो ବରହମପୁର ଆବୁଛେ ଭୁବନେଶ୍ୱର ଆବୁଛେ ଭୁବନେଶ୍ୱରଟା କମ୍ ପଇସା ପଡ଼େ ବରହମପୁରଟା ଅଧିକା ପଇସା ପଡ଼େ ଇନୁ ଯିବୁ 300 ନାଇଁ ନାଇଁ ଇନୁ ଯିବୁ 40 ସିଆଡ଼େ ଯିବୁ 300 କେତେ ହେଲା ପୁଣି ବସ୍ ସେନୁ କରୁ 300 କେତେ ହେଲା କଟକ ଯାଉଛି ନା ଆଜି ଯାଉଁ କଟକ ଟ୍ରେନ୍ ଅଛି ବରହମପୁର ଯାଉଛି ପରେ